ନମସ୍କାର ଫ୍ରେଣ୍ଡସ୍, ମୁଁ ଆରତୀ, ଆପଣଙ୍କର ଓଡ଼ିଆ ଘର ପରିବାର ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରତ୍ୟେକ ଘରେ ଅଦା ବ୍ୟବହାର କରିଥାନ୍ତି, ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଅଦା ପକାଇଥାନ୍ତି, କିନ୍ତୁ ଆପଣଙ୍କୁ କ'ଣ ଜଣା ଅଛି କି ଏହା ବ୍ୟତୀତ ଆଉ କେଉଁ କେଉଁ କାମରେ ଅଦା ବ୍ୟବହାର କରାଯାଇଥାଏ? ଆୟୁର୍ବେଦିକ ଔଷଧ ବନାଇବା ପାଇଁ ଅଦା ବ୍ୟବହାର କରାଯାଇଥାଏ। ଯଦି ପ୍ରତିଦିନ ରାତିରେ ଶୋଇଲା ପୂର୍ବରୁ ଅଦା ଖାଇବେ, ଏହାଦ୍ୱାରା ଆମ ଶରୀରକୁ ବହୁତ ଫାଇଦା ମିଳିଥାଏ, ଯାହା ଆପଣମାନେ ଜାଣିନଥିବେ। ଆସନ୍ତୁ ଜାଣିବା ତା ବିଷୟରେ। ଯଦି ଆପଣମାନଙ୍କୁ ବ୍ଲଡ୍ ସୁଗାର ମାତ୍ରା ବଢ଼ିଯାଇଛି, ତେବେ ନିୟମିତ ଅଦା 50 ଗ୍ରାମ ଜୁସ୍ କରି ରାତିରେ ଖାଆନ୍ତୁ। ଅଦା ଜୁସ୍ ପିଇବା ଦ୍ୱାରା କର୍କଟ ରୋଗ ଭଲ ହେବାର ସମ୍ଭାବନା ରହିଛି, କାରଣ ଅଦା କର୍କଟ ସେଲ୍ସକୁ ବଢ଼ାଇବାକୁ ଦେଇନଥାଏ। ଯେଉଁ ବ୍ୟକ୍ତିଙ୍କ ପେଟ ସମ୍ବନ୍ଧୀୟ ସମସ୍ୟା ଅଛି, ସେମାନେ ରାତିରେ ଅଦା ଖଣ୍ଡେ ଚୋବାଇ ଖାଇବେ। ଯେଉଁମାନଙ୍କର ପେଟରେ ଚର୍ବି ହୋଇଛି, ସେମାନେ ଗୋଟେ ଗ୍ଲାସ୍ ହଳଦୀ ପାଣିରେ ଅଦା ପେଷ୍ଟ କରି ରାତିରେ ଶୋଇଲା ପୂର୍ବରୁ ପିଇବେ। ଯଦି ଆପଣଙ୍କର ଆଣ୍ଠୁଗଣ୍ଠି ଦରଜ ସମସ୍ୟା ରହିଛି, ତାହେଲେ ଆପଣ ରାତିରେ ଅଦା ଖାଆନ୍ତୁ। ରାତିରେ ଅଦା ଖାଇବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ପ୍ରତିଦିନ ରାତିରେ ଅଦା ଖାଇବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ଆମ ଶରୀରକୁ ବହୁ ପ୍ରକାର ରୋଗରୁ ରକ୍ଷା ମିଳିଥାଏ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।